ସାର୍ କେରଳ ଜଙ୍ଗଲରେ କଳା ବିଲୁଆ ଠାବ କରିବାରେ ଆପଣ ପ୍ରଥମ ଭାରତୀୟ, ସେଇ ପ୍ରୋସେସ୍ଟା କେମିତି ଥିଲା ଆଉ କେତେ ବର୍ଷ ପୁରୁଣା କଥା ସେଇଟା? 2014 ନଭେମ୍ବରରେ ମୋର ଜଣେ ବନ୍ଧୁ କମାଣ୍ଡର ଉଦୟ ଭାନୁ, ସେତେବେଳେ ପୋଷ୍ଟିଂ ଥାଆନ୍ତି ତାଙ୍କ ଘର କେରଳ, ମୁଁ ସେତେବେଳେ ରିଟାୟାର୍ଡ଼ ହୋଇଗଲିଣି, 20 ବର୍ଷ ହୋଇଗଲାଣି, ସିଏ କିନ୍ତୁ ଥିଲା ସେଠି, ମୋତେ ସବୁବେଳେ ଡାକେ, ମୁଁ ରିଟାୟାର୍ଡ଼ ହେଇଛି ତୁ ଆ ବୁଲିକି ଯା ବୁଲିକିରି, ମୋ ଝିଅ ମୁଁ ସାଙ୍ଗ ହୋଇ ଗଲୁ, ସେଠି 15 ଦିନ ରହିଲୁ। ସେ ନାଭାଲ ବେସ୍ଟା ଏଜିମାଲା ନାଭାଲ ବେସ୍ ଗୋଟେ କାନୁର ଡିଷ୍ଟ୍ରିକ୍ଟର, ସେ ଗୋଟେ ପ୍ରୋଟେକ୍ଟେଡ୍ ଏରିଆ, ସେଇଥିପାଇଁ ଅନ୍ୟମାନେ କେହି ଦେଖିପାରିନାହାନ୍ତି, ଗୋଟେ ଯେହେତୁ ଆଇ ଡିସ୍କଭର୍ଡ ଇଟ୍ ୱାଜ୍ ଦେୟାର୍ ଆଇ ଡିସ୍କଭର୍ଡ ଏଇଟା କଥା, ମୁଁ ଲୋକଲୋଚନକୁ ମୁଁ ଆଣିଲି ନା, ନଟ୍ ଓନ୍ଲି ଇଣ୍ଡିଆ ୱାର୍ଲଡ଼ରେ ନାହିଁ, ମାନେ ମେଲାନିଷ୍ଟିକ ତାକୁ କହୁଛନ୍ତି, ମେଲାନିଷ୍ଟିକ ମାନେ ଯେମିତି ଆମର ଶିମିଳିପାଳରେ ବାଘ କଳା ବାଘ କହୁଛନ୍ତି ମେଲାନିଜିମ, ତ ମେଲାନିଷ୍ଟିକ ଆନିମଲ୍ ଭିତରେ ଟାଇଗର ଅଛନ୍ତି, ଲିଓପାର୍ଡ଼ ଅଛନ୍ତି, ଆପଣଙ୍କର ରାବିଡ୍ସ ବି ଅଛନ୍ତି। ଶିଆଳରେ ଏପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ପାଇନାହାନ୍ତି ଇଏ ସ୍ପେସିମେନ୍ ଯେ କି ମେଲାନିଜିମ ହୁଏ, ତ ଏମିତି ଆମେ ସକାଳୁ ସନ୍ରାଇଜ୍ ଫଟୋ ନେବା ପାଇଁ ଭୋରୁ ଭୋରୁ ଆମେ ଯାଉଥିଲୁ, ମୋ ସାଙ୍ଗ ସାଙ୍ଗରେ ମୋ ଝିଅ ମୁଁ 3 ଜଣ, ଗୋଟେ କ୍ରସ୍ କଲା ଗୋଟେ କୁକୁର ଭଳିଆ କଳା ଜିନିଷଟା, ଗୋଟେ ସମୁଦ୍ର ଗୋଟେ ସାଇଡ଼ରେ ସମୁଦ୍ର ଗୋଟେ ପଟରେ ପାହାଡ଼, ସେଠି ପବ୍ଲିକ କେହି ଯାଇପାରନ୍ତିନି, ପ୍ରୋଟେକ୍ଟେଡ଼ ନା ପ୍ରୋହିବିଟେଡ଼ ଜଙ୍ଗଲଟା, ବୋଲି ନାଭାଲ ବେସ୍ ବୋଲିକିରି ସେ କଙ୍କଡ଼ା ଖାଇବା ପାଇଁ ସମୁଦ୍ରକୂଳକୁ ଯାଆନ୍ତି। ସେଥିରେ କ୍ରସ୍ଟା କଲା ବିଲୁଆ ଭଳିଆ ଦେଖାଯାଉଛି କିନ୍ତୁ କଳାଟା, ଏଇଟା ବିଲୁଆ ନ ହୋଇପାରେ, କ'ଣ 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 ନା, ଏଇଭଳିଆ 2-3ଟା ପଶୁ ଅଛନ୍ତି କ'ଣ, ମୁଁ ଦେଖିଛି, ଆମ ଅଫିସର୍ସ ମାନେ ଦେଖିଛନ୍ତି ଗୋଟେ ଥର 2 ଥର, ଏଇଟା କ'ଣ କୁହାଯାଏ ଜାଣିନଥିବ, ବ୍ଲାକ୍ ସୁଗାଳ ବ୍ଲାକ୍ ଜାକାଲ ହୋଇପାରେ, ଭାରି ଇଣ୍ଟରେଷ୍ଟ ଥିଲା ସେଦିନ, ଆମର ଥିଲା ପ୍ରୋଗ୍ରାମ ଥିଲା ଆଉ ଗୋଟେ ଜାଗାକୁ ଯିବା ପାଇଁ, ମୁଁ କହିଲି ଆଜି ଯିବିନି, ମୁଁ ଏଇଠି ରହିବୁ, ଆମେ ଇଣ୍ଟରେଷ୍ଟିଂ ଆସିଲା ନୂଆ ଜିନିଷଟା, ଆମେ ବାପ ଝିଅ ନେକ୍ସଟ ଡେ ମର୍ଣ୍ଣିଂ 4:30ରୁ ଆମେ ସ୍କୁଟର ଧରିକି ପଳାଇଗଲୁ, କାରଣ ଗାଡ଼ିରେ ଓହ୍ଲେଇକି ଗାଡ଼ିରେ ଡିଷ୍ଟର୍ବାନ୍ସ ଦେଖିବା କ'ଣ ହେଉଛି। ଛଅଟା ଆମେ ପାଇଲୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ବ୍ଲାକ୍ ଜାକାଲ୍ସ, ତାକୁ ମୁଁ ଯେତେବେଳେ ପୋଷ୍ଟିଂ କଲି ବିଭିନ୍ନ ବିଭିନ୍ନ ଜାଗାକୁ ପଚାରିଲି, WWF ବାଙ୍ଗାଲୋର ଷ୍ଟେଟ୍ ପ୍ରେସିଡେଣ୍ଟ ଜଣେ ଥିଲେ ମୋ ବନ୍ଧୁ, ତାଙ୍କୁ ପଚାରିଲି, ଆଉ ଆମର ଜଣେ ଅଛନ୍ତି IFS ଥିଲେ ସୁରେଶ ମିଶ୍ର, ସିଏ କହିଲେ ନାଇଁ ଏଇଟାକୁ ମୁଁ କେବେ ଜାଣିନି, ଆମେ ଦେଖିନୁ କେବେ, ବହୁତ ରିସର୍ଚ୍ଚ କଲା ପରେ ଦେଖିଲି ଦିସ୍ ଇଜ୍ ଦ ଫାଷ୍ଟ ଇନ୍ ୱାର୍ଲ୍ଡ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।